ତାକୁ ଗାଡ଼ିକି ପୂଜା କରିବାକୁ ପଡ଼ିବ, ଟିକିଏ ଧୋଇଦେବା ଦରକାର। ଧୋଇକି ଟିକିଏ ପଥାପଥି କରିଦେଲେ ପୁରା ନୂଆ ଭଳିଆ, ନୂଆ ବି ଗାଡ଼ି ଦଶ କାଲି ଅଣା ହେଇଛି ଗାଡ଼ି। ତ ପୂଜା ପୂଜା ପାଇଁ ଧୁଆଧୁଇ କରିଦେବା ବାଟା, ତା'ପରେ ଗାଡ଼ି ଯାଇକି ପୂଜା କରିଦେବା। ତ ଗାଡ଼ି ମୁଁ ପୂର୍ବ ଦିନ କିଣିଛି କାଲି। ତ ଗାଡ଼ି ବିଷୟରେ ଡିଟେଲ୍ସ ଆସିବ ଆଗକୁ ଭିଡ଼ିଓ ମଧ୍ୟ ଆପଣ ଦେଖିପାରିବେ। ତ ସର୍ଟଲି କହିବାକୁ ଗଲେ ତ ଇଏ ହେଉଛି ହୁଣ୍ଡା ଡିଓର ଭି4 ମଡ଼େଲ। ତ ଗାଡ଼ିଟା ପୂଜାପୂଜି କରିଦେବା, ତା'ପରେ ପୂଜା କରିବାକୁ ଯିବା। ପାଖ ମଧ୍ୟ ହିରୋ ହିତର ଡିଲର୍ସ ଅଛି, ଇଏ ଗାଡ଼ି ମନ ଦେଇ କରିବ ପୂଜାପୂଜି ନେବା। ତ ତାକୁ ମଧ୍ୟ ଟିକିଏ ପୂଜାପୂଜି କରିଦେବା, ତାକୁ ଅଲରେଡ଼ି ଭି ସାରିଛି। ତ ତା'ପରେ ବାହାରି ପଡ଼ିବା ପୂଜା କରିବା ପାଇଁ ଗାଡ଼ି, କରିବା। ଡିଜିଟାଲ ମିଟରଟା ବଢ଼ିଆ ଭଲ ଲାଗୁଛି, ବଟ୍ ତା'ର ଯେଉଁ ଲାଇଟ୍ର କଲର୍ଟା ସେଟା ଖାସ୍ ନାହିଁ। ନମ୍ବର ପ୍ଲେଟ୍ର କ୍ୱାଲିଟି ଦେଖିବା ବେକାର ପୁରା, ସେ ଧଡ଼ଧଡ଼ ହେଉଛି ଏବେ ଜାଣିବାର। ପ୍ରାୟ ସତ କଥା କହିବାକୁ ଗଲେ ଗାଡ଼ିରେ ଦୁଇଟା ସର୍ଭିସ୍ କରିଦେବ, 40-45 ମିନିଟ୍ ଚାଲିବ। କାହିଁକିନା ଗାଡ଼ିର ମିନିଟ୍ ପ୍ରଥମଟାକୁ ଭଲସେ କେୟାର କରିବା, ତ ଗାଡ଼ିର ପର୍ଫମାନ୍ସ ମଧ୍ୟ ଆଗକୁ ଭଲ ରହିବ। ସେ 40 ଫୁଟ୍ ନେବା ନା ମଧୁମାଟ ବିନାଶନ ସରନାଗତ ବିନାଶ ମିତ୍ରାଣ ପୁରାଣ ସର୍ବଶ୍ୟାଦି ହରିଦେବୀ ନାରାୟଣ ସିଦ୍ଧାନ୍ତ ଧୂପ ସ୍ୱାହା ଦୀପ ସ୍ୱାହା ସରଣାଗତ ବିନାଶ ମିତ୍ରାଣ ପରାୟଣ ସର୍ବଶ୍ୟାଦି ହରିଦେବୀ ନାରାୟଣ ଜୟ ମଙ୍ଗଳା କାଳୀ ଭଦ୍ର କାଳୀ କପାଳୀ ଦୁର୍ଗା କ୍ଷମା ଶିବ ଘାତ ଅମୃତ ନୈବିର ସ୍ୱାହା ପ୍ରାଣାୟ ସ୍ୱାହା ପାନ ୟ ସ୍ୱାହା ଜନ ୟ ସ୍ୱାହା ଉଦାହରଣ ସ୍ୱାସ୍ଥ୍ୟ ସ୍ୱାହାତନ ମହିର ନାୟ ଦୌଦି ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ଗୁରୁରେ ରାଜ ମଙ୍ଗଳଂ ଗୁରୁର ଧ୍ୱଜ ମାଧବ ମାଧବ ବାକ୍ୟ ମାଧବ ମାଧବ ହରି କରନ୍ତି ସାଧବାନିତ ସକଳ କାର୍ଯ୍ୟ ମାଧବ ଯେତେ ଲକ୍ଷ୍ମୀ ଭଦ୍ରା ଅବରାଧ ବାଦ ଉପସୁଆ ଦୀପ ସୁଆ ଧୂପ ଦୀପ ନଈ ବିଜୟ ସମୁଦ୍ରୀଭ ବିବରଣ ବୈଜନ୍ତ ଏବଂ ସମର ପୂଜା ରାମ ଦେବ ସର୍ମ ମହାଦେବ ପୁଷ୍ପାଞ୍ଜଳି ପକାଇ ନମସ୍କାର କରେ ସେଲ୍ଫି ନେଇ ସର୍ବମଙ୍ଗଲି ମାଗିଲିଂ ଶିବ ସହବାଦନ୍ତି ମଙ୍ଗଳାଙ୍କ ଦୁର୍ଗା କ୍ଷମ ଶିବ ସାହାଯ୍ୟ ସ୍ୱାଧୀନ ସୁନ୍ଦରୀ ହୁଅ ଧୂପ ଦୀପ ନୈବିଦ ସମୁଖ ହବ ଶରଣାଗତ ବିନା ଦେବରି ଜାଣ ପରା ସର୍ବସ୍ୟା ଧୀରେ ଦେବି ନାରାୟଣ ଆଜ୍ଞା ଜୟନ୍ତୀ ମଙ୍ଗଳା କାଳୀ ଭଦ୍ର କାଳୀ କପାଳୀ ଦୁର୍ଗା କ୍ଷମା ଶିବ ଧାତି ଗାଡ଼ି ଉପରେ କାହିଁ ଦେଖାଯାଉନି ଦିଦି ଦେଖାଯାଉନି ଆଡ଼ୁ ଥିବ ମଧ୍ୟ ମଧ୍ୟ ଏଠୁ ଗାଡ଼ି ଗଲା ହଁ ଦେଖାଉଛି ନମସ୍କାର ଭାଇ, ଏଇଠି ସରିଯାଇଛି ଆଜିର ଏଇ ପୂଜା ମୋ ସ୍କୁଟିର ପୂଜା ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ମଧ୍ୟ ଲାଇକ୍ କରିବେ, ଆଉ କିଛି ବି ଗାଡ଼ି ବିଷୟରେ ପଚାରିବାର ଇନଫର୍ମେସନ୍ ତ କମେଣ୍ଟ କରି ନିଶ୍ଚୟ ପଚାରିବେ। ଆଉ ଏହାର ଟୋଟାଲ ରିଭ୍ୟୁ ଭିଡ଼ିଓ ମଧ୍ୟ ଆଗକୁ ଚାଲିଛି ଆସୁଛି। ତ ଲେଟ୍ସ ଷ୍ଟାର୍ଟ ବାଏ ବାଏ।